ଆପଣ ମାନେ ଯଦି ବି କେବେ ବି ହୀରାକୁଦ ଡ୍ୟାମ ଆସୁଛନ୍ତି ମୋ ଭଳି ଭୁଲ ଆପଣ ମାନେ କେବେ ବି କରନ୍ତୁ ନାହିଁ। तो हेलो भाई नमस्ते भल समस्ते तो फाइनाली मासा कहते समस्त भल दिए तो फाइनाली मुझे पहुंची जाइए आज संबलपुर हीराकुद डैम रे। ଆସି ପହଞ୍ଚି ଯାଇଛି ସମ୍ବଲପୁରରେ। ଦେଖିପାରୁଥିବେ ମୁଁ ଅଲରେଡ଼ି ବସ୍ରେ ପଳାଇ ଆସିଲି ସମ୍ବଲପୁର ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡରୁ ମୁଁ ଏବେ ଅଟୋରେ ଯାଉଛି ହୀରାକୁଦ ଡ୍ୟାମ। ତ ଆପଣମାନେ ଯେବେ ବି ଆସନ୍ତି ଦୁଇଟି ରାସ୍ତା ରହିଛି, ଗୋଟେ ଜବାହରଲାଲ ଉଦ୍ୟାନ ମାନେ ଏଇଟା ଗୋଟେ ପାର୍କ ରହିଛି, ବହୁତ ସୁନ୍ଦର ପାର୍କ। ଆପଣ ସେଇ ବାଟେ ଯାଇକି ରୋପୱେରେ ବି ଉପରକୁ ଯାଇପାରିବେ, ନହେଲେ ଆପଣମାନେ ଏଇ ଘାଟି ଦେଇକି ବାଇକ୍ କିମ୍ବା କାର୍ ଆଣିଛନ୍ତି ଯଦି ଏ ବାଟେ ଦେଇକି ଯାଇପାରିବେ। ଆପଣମାନେ ଯଦି ବସ୍ କି ଟ୍ରେନ୍ରେ ଆସିଛନ୍ତି ତାହେଲେ ଆରାମସେ ଏଇ ରୋପୱେରେ ଆରାମସେ ଉପରକୁ ଯାଇପାରିବେ, ଟିକେଟ୍ ମାତ୍ର 80 ଟଙ୍କା ନେବ। କିନ୍ତୁ ମୁଁ ଏବେଟେ ଫାଷ୍ଟ କାହିଁକିନା ଜାଣିନଥିଲି, ଯେହେତୁ ମୁଁ ଏଇ ଘାଟି ଦେଇକି ପଳାଇ ଆସିଲି, ଜଣେ ଭାଇ ମିଳିଲେ ଲିଫ୍ଟରେ ପଳାଇ ଆସିଲି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି, ଚାଲନ୍ତୁ ଯିବା ଉପରକୁ ସେଠାରେ ଚଢ଼ି। ଏ ଭାଇ ଜଣକ ମୋତେ ବହୁତ ସାହାଯ୍ୟ କଲେ, ଯାହା ହଉ ଧନ୍ୟବାଦ, ନହେଲେ ବହୁତ ବାଟ ମୋତେ ଚାଲିକି ଆସିବାକୁ ପଡ଼ିଥାନ୍ତା, ପୁଣି ଗଲା ବେଳକୁ ବି ଚାଲିକି ଯିବାକୁ ପଡ଼ିବ। ତ ଆଜି ବି ସେମିତି ମୁଁ ଏକୁଡ଼ିଆ ଆସି କେହି ବ୍ରାଞ୍ଚ ମିଳିଲେନି, ତ ଏକୁଡ଼ିଆ ପଳାଇ ଆସିଲି ଆପଣମାନଙ୍କ ଭିଡ଼ିଓ କରିବା ପାଇଁ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଲାଷ୍ଟ ଜାଗାରେ ଦେଖିବେ, ଆଉ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ତ ନେକ୍ସଟ ମଜାଟା ଅଛି ରୋପୱେ ମଜାଟା, କେମିତି କ'ଣ ଲୋକେସନ୍ ରହିଛି, କେମିତି ଆପଣମାନେ ଆସିବେ, କ'ଣ ରହିଛି, ମୁଁ ସବୁ ଡିଟେଲ୍ସ ଜଣାଇବି। ଆପଣମାନେ ଆରାମସେ ଯେକୌଣସି ବସ୍ ବା ଟ୍ରେନ୍ରେ ସମ୍ବଲପୁର ବସ୍ଷ୍ଟାଣ୍ଡ ହଉ ଷ୍ଟେସନ୍ ପଳାଇ ଆସିବେ, ସେଠୁ ଆରାମସେ ଅଟୋ ମିଳିଯିବ ଆପଣଙ୍କୁ 60 ଟଙ୍କା ମାତ୍ର ନବ ଆଣିକି ଛାଡ଼ିଦେବ, ଆପଣମାନେ ଆରାମସେ ବୁଲିପାରିବେ। କିନ୍ତୁ ଗୋଟିଏ ଭୁଲ କରିବେନି, ଆପଣମାନେ ଆସିଲା ମାନେ ପାର୍କ ଜବାହରଲାଲ ଯେଉଁ ଉଦ୍ୟାନ ପାର୍କଟି ରହିଛି ଏ ପାର୍କ ଭିତରେ ଯିବେ, ଆରାମସେ 80 ଟଙ୍କା ମାତ୍ର ନେବ। ତ ଯିବା ଆସିବା ରୋପୱେରେ ଆରାମସେ ଆସିବେ ବୁଲିବେ, ତାପରେ ରୋପୱେରେ ଆରାମସେ ଯିବେ, ଏ ଘାଟି ବାଟି ଆସିବେନି ମୋ ଭଳି, ନହେଲେ ଆପଣମାନେ ଚାଲିକି ବହୁତ କଷ୍ଟ କରିବାକୁ। ତ ଫାଇନାଲି କିଛି ବାଟ ମୁଁ ଆସିଲେନି, ଆଉ କମ୍ ବାଟ ତଳକୁ ଯିବି, ପୁଣି ଥରେ ରୋପୱେ ଟିକେଟ୍ କରିବି ମାତ୍ର 80 ଟଙ୍କା, ଏଥିରେ ମୁଁ ଉପରକୁ ଆସିବି ବୁଲାବୁଲି ପୁଣି କରିବି, ତାପରେ ତଳକୁ ଯିବି। ତ ଫାଇନାଲି ମୁଁ ଅଲରେଡ଼ି ତଳକୁ ପଳାଇ ଆସିଲିନି ଏବେ ଏଣ୍ଟ୍ରି କରିବା, କିନ୍ତୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ ମାତ୍ର 10 ଟଙ୍କା। ତ 10 ଟଙ୍କାରେ ଟିକେଟ୍ କାଟି ସାରିଲା ପରେ ଆପଣଙ୍କୁ ଯିବେ ଆଗକୁ ଆରାମସେ ପାର୍କ ବୁଲିବେ, ବହୁତ ସୁନ୍ଦର ପାର୍କଟି ରହିଛି, ଆପଣମାନେ ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ତ ବୁଲିବେ, ବୁଲି ସାରିଲା ପରେ ଆପଣମାନଙ୍କ ପାଇଁ ଏବେଠି ଗୋଟେ କ୍ୟାଣ୍ଟିନ୍ ଅଛି, ଛୋଟ ଦୋକାନଟିଏ ବି ଅଛି, ଯାହା ସ୍ନାକ୍ସ ଫ୍ୟାକ୍ସ କରିବା କଥା ସ୍ନାକ୍ସ କରିଦେବେ, ତାପରେ ପାର୍କକୁ ଏଣ୍ଟ୍ରି କରିବେ। ଆସୁ ଆସୁ ସାମ୍ନାରେ ଗୋଟେ ପାର୍କ ପଡ଼ିବ, ହେ ପାର୍କ ଭିତରେ ଏଣ୍ଟ୍ରି କରିବାକୁ ହେଲେ ମାତ୍ର 10 ଟଙ୍କା, ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟି ସାରିଲା ପରେ ଆପଣ ଭିତରକୁ ବସି ସାରିଲା ପରେ ବୁଲିବେ, ଦେଖେଇ ସାରିଲେନି ଆପଣମାନଙ୍କୁ, ତାପରେ କିଛି ବାଟ ଆଗରେ ଗୋଟେ ରହିଛି ଆମର ଯେଉଁ ରୋପୱେ, ସେଇଟା ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ଟିକେଟ୍ କାଟିକି ଆମେ ଯିବାକୁ ପଡ଼ିବୁ। ଓକେ ଚାଲ, ତ ଆମ ପାର୍କର ବାହାରକୁ ଅଲରେଡ଼ି ଆସିସାରିଲେଣି, ଯିବା ରୋପୱେ ସେବା। ଆକ୍ଚୁଆଲି ଟିକେଟ୍ ଏଠି ବି ମିଳୁନି, ଏଠୁ ଆଉ ଗୋଟେ ଜାଗାରେ ମିଳୁଛି, ଗୋଟେ ବିଲ୍ଡିଂଟେ ଅଛି, ଗୋଟେ ଘରଟେ, ଘର ସାମ୍ନାରେ, ହଁ ହଁ ଦେଖାଗଲା, ସେପଟେ ଗୋଟେ ଟଏଲେଟ୍ ଶୌଚାଳୟ ଅଛି, ସେ ଶୌଚାଳୟ ପାଖରେ ମିଳୁଛି। ଫାଇନାଲି ମୁଁ ଟିକେଟ୍ ଅଲରେଡ଼ି କାଟିଦେଇଛି, ବୁଝିପାରୁଥିବେ, ଯିବା ଆସିବା ମାତ୍ର 80 ଟଙ୍କା, ତ ଭଲ ଅଛି, କିଛି ଖରାପ ବି ନାହିଁ। ଆପଣମାନେ ଯେବେ ଆସିବେ ଟିକେଟ୍ କାଟିକି ଆରାମସେ ଉପରକୁ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଏପଟେ ଚାଲିକି ଯିବେ ତ ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ବହୁତ ଗୁଡ଼ାଏ ବାଟ ପଡ଼ିଯାଉଛି ଚାଲିକି, ତ ମୁଁ ସେଇ ଭୁଲ କରିଥିଲି, ତ ଆପଣମାନେ ବି ସେଇ ଭୁଲ କରିବେନି କେବେ ବି। ଟିକେଟ୍ ଦେଖିପାରୁଥିବେ ମାତ୍ର 80 ଟଙ୍କା।
ଆପଣମାନେ ଦେଖିପାରୁଥିବେ ଏଠି ରୂପେ ଅଲରେଡ଼ି ଦେଖିପାରୁଥିବେ ଏଠୁ ଅଲରେଡ଼ି ଦୁଇଟା ରୂପେ ଆସୁଛି, ଏପଟୁ ଦୁଇଟା ରୂପେ ଯିବ, ତ ଏଠୁ ଏତେ ସୁନ୍ଦର ଲାଗୁଛି। ମୁଁ ତ ଅଲରେଡ଼ି ଫୁଲ୍ ଏକ୍ସାଇଟମେଣ୍ଟ ହେଇସାରିଲିଣି ଯେ କେମିତି ଯିବି ଏଥିରେ ବସିକି କ'ଣ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ହୀରାକୁଦ ଡ୍ୟାମ୍, ଆଗରୁ ଆସିନଥିଲି, ତ ବହୁତ ଏକ୍ସାଇଟମେଣ୍ଟରେ ମୁଁ ଆସିଛି, ଦେଖିବା କ'ଣ କେମିତି ହେଉଛି, ଏନ୍ଜୟ। ଆକ୍ଚୁଆଲି ଏ ଭିତରେ ବସିଲା ପରେ ସେ ଭାଇ ଜଣେ କହିଥିଲେ ଯେ ନାଇଁ ତୁମେ ବାଲାନ୍ସରେ ଦୁଇପଟେ ଦୁଇ ଜଣ ଯାକ ଆରାମସେ ବସିବ, ଏପଟ ଏପଟ ହେବନି। ତ ଏଠି ଆମ ଭିତରେ ମୋ ସହିତ ଯେଉଁ ଦୁଇ ଜଣ ଭାଇ ଅଛନ୍ତି ସେ ପୁରା ଡରିକି ନାଗେଦମ, କିନ୍ତୁ ମୁଁ ଆସିଛି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ। ମୁଁ ଉପରେ ଜଷ୍ଟ ଟିକେ ଯେଉଁ ଫାଙ୍କା ରହିଛି ସେଇଟା ତ ଭିଡ଼ିଓ ନିହାତି ବାହାର କରିବି, ମୁଁ ଏତେ କଷ୍ଟରେ ଆସିଛି ମାନେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ତ ମୁଁ ଭିଡ଼ିଓ ବାହାର କରୁଥିଲି, ସେ କିନ୍ତୁ ଡରିକି କାଳେ ଖସି ପଡ଼ିବ କ'ଣ ହେବ, ସେ ପୁରା ଡରିକି, ତାଙ୍କର ଅବସ୍ଥା ହାଲତ ପୁରା ଖରାପ। ତ ନାଇଁ କିଛି ବାଟ ଗଲାଠୁ ସେ ବି ଏନ୍ଜୟ କଲେ, ମୁଁ ବି ବହୁତ ଏନ୍ଜୟ କଲି, କାହିଁକିନା ବହୁତ ମଜା ଲାଗୁଥିଲା ଯିବା ପାଇଁ। ତ ଉପରୁ ଆହୁରି ବି ଯେଉଁ ଶୋଟା ଦେଖୁଥିଲୁ, ତ ଶୋଟା ଆହୁରି ସୁନ୍ଦର ଦେଖାଯାଉଥିଲା, ତା ସହିତ ପାଗ ପୁରା ବର୍ଷା ପାଗ ରହିଥିଲା ନା, ବର୍ଷା ପାଗକୁ ଆହୁରି ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ କେଉଁଭଳିଆ ସେ ନାହିଁ। ଫାଇନାଲି ଉପରକୁ ଆସିସାରିଲେଣି, ତ ପୁରା ଅବସ୍ଥା ଖରାପ, ବହୁତ ଡର ଲାଗିଲା ଆସିବା ପାଇଁ, ହେଲେ ବି ଆସିଲି, ଗୋଟେ ମଜା ଅଲଗା, ଡରିଲେ ବି ଉପର ଟାୱାରକୁ ଯିବା ବୁଲିବା ପାଇଁ, ତାପରେ ସେଇ ସେମ୍ ଟିକେଟ୍ରେ ଆମେ ତଳକୁ ଯିବା। ମୁଁ ଆପଣଙ୍କୁ ଯେଉଁ ଟାୱାରଟି ଦେଖାଇଥିଲି ଗାନ୍ଧି ମିନାର, ସେ ଟାୱାର ଉପରକୁ ଯିବାକୁ ହେଲେ ତଳେ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ 5 ଟଙ୍କାର, ତା'ପରେ ଉପରକୁ ଚାଲି ଚାଲି ଯିବେ, ଫାଷ୍ଟ ଯେଉଁ ବାଟଟି ପଡ଼ିବ ସେଇଟା ବୁଲିବେ ମାନେ ତଳେ ଦେଖେଇବେ, କିନ୍ତୁ ତା'ପରେ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଉପରକୁ ଚଢ଼ିକି ଗଲେ ଆକ୍ଚୁଆଲି ପୁରା ପିଓର ମାନେ ପୁରା ବଢ଼ିଆ ଲୋକେସନ୍ଟା ଦେଖାଯିବ, ଯେଉଁଟାକି ଆରାମସେ ଆପଣମାନେ ଦେଖିକି ଯାଇପାରିବେ। ତ ଫାଇନାଲି ମୁଁ ଆସିକି ଉପରେ ପହଞ୍ଚିପାରିଛି, ଦେଖିପାରୁଥିବେ ଆପଣ ଅଲରେଡ଼ି ଏଇ ଯେଉଁ ଉପରେ ଟାୱାରଟି ରହିଛି ବୁଲେଟି, ସେ ହାଲକା ହାଲକା ବୁଲୁଛି ଚାରିପଟେ, ତ ଆହୁରି ସୁନ୍ଦର ଲାଗୁଛି ମାନେ ଗୋଟେ ଯିଏ ଆସିଥିବ ଦେଖିବା ପାଇଁ ଚାରିପଟେ ବୁଲିପାରିବନି, ଗୋଟେ ଜାଗାରେ ଛିଡ଼ା ହେଲେ ବି ସେ ଆରାମସେ ଚାରିପଟେ ବୁଲେଇ ଗଲେ ଆପଣମାନଙ୍କୁ ଦେଖାଇ ପାରିବ ସେ ଟୋଟାଲ ଡିଟେଲ୍ସଟା। ଏପରୁ ଆପଣମାନେ ଦେଖିପାରୁଥିବେ ପୁରା ସାଇଡ଼୍ରେ ମହାନଦୀ, ଏପଟେ ହୀରାକୁଦ ଡ୍ୟାମ୍ ଅଲରେଡ଼ି ଗେଟ୍ ଖୋଲିଛି, ଆପଣମାନେ ଜାଣିଥିବେ ପାଣି ପୁରା ବହୁତ ଜୋରରେ ଯାଉଛି, ତ ହୀରାକୁଦ ଡ୍ୟାମ୍, କାହିଁକିନା ହୀରାକୁଦ ଡ୍ୟାମ୍ରେ ଏବେ ପାଣି ପୁରା ଫୁଲ୍ ଅଛି। ଫାଇନାଲି ବୁଲାବୁଲି ସରିଲା, ଏବେ ରିଟର୍ନ କରିବା, କାହିଁକିନା ବହୁତ ବୁଲା ହେଇସାରିଲାଣି, ଆସିଲିନି ଖାଇବାକୁ, ଟାଇମ୍ 3 ବାଜିଲାନି। ଟିକେଟ୍ଟି ଆପଣମାନେ ଉଦ୍ୟାନର ସହ ରଖିବେ, ତାପରେ ରୂପେ ଆସିଲେ ଯିବା, ଅଲରେଡ଼ି ଆସିଲାନି।
ଫାଇନାଲି ମୁଁ ତ ପଳେଇ ଆସିଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଦେଖିପାରୁଥିବେ କୋଳିଆ ଲମ୍ବା ଲାଇନ୍ ଲାଗିଛି। ତ ଧନ୍ୟବାଦ, ରହୁଛି, ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।